ନମସ୍କାର ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ସାତପଡ଼ା ବଳଭଦ୍ରପୁର ଗ୍ରାମରେ ଆମର ନାଟକ ପରିବେଷଣ ହେଉଛି ଆଜି ତ ପ୍ରଭୁଙ୍କ ଦାନ ରୂପ ଦେବା ପାଇଁ ଆସିଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର ଦଶହରା ଉପଲକ୍ଷେ ଦଶମୀ ଦଶମୀରେ ଚାଲିଛି ପ୍ରଭୁଙ୍କର ପୂଜା ସବୁ ତ ଚାଲିବ ମାନେ ସମାଜିକ ସ୍ନେହ ଚାଲିବ ନାହିଁ ସେହି ସ୍ନେହରେ ପାଗଲ କରିବ ସୁଦର୍ଶନଙ୍କ ଦିନ ପାଇଁ ତାଙ୍କ ଦର୍ଶକ ବନ୍ଧୁ ସମୟ କେମିତି ହେବ ବ୍ୟାଖ୍ୟା ଜାଣିଥିବେ ଅଭିନନ୍ଦନ ଜାଣିଥିବେ ଏବେ ତ ସମୟ ହେଇଯାଇଛି ଆପଣମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ କରି ପକାଇବାକୁ ଚାହୁଁ ଏବେ ଆସନ୍ତୁ ଦେଖିବା ଗୀତିନାଟ୍ୟ ଗୀତିନାଟ୍ୟ ଅଭିଶପ୍ତ ଦଶରଥ ବା ପର୍ଶୁରାମ ଭକ୍ତବର ଅଭିଶପ୍ତ ଦଶରଥ ବା ପର୍ଶୁରାମ ଭକ୍ତବର ସାତପଡ଼ା ବଳଭଦ୍ରପୁର ଗ୍ରାମ ବଳଭଦ୍ରପୁର ଗ୍ରାମରେ ଆମର ଚାଲିଛି ନାଟକ ରାମଜନ୍ମ ନାଟକ ଆଜି ପ୍ରଥମ ଦିନ ଚାରିଦିନ ପ୍ରୋଗ୍ରାମ ପାଇଁ ଆମେ ଆସିଛୁ ଆଉ ଏ ତ ପ୍ରଥମ ଦିନରେ ଦେଖନ୍ତୁ ଆମର କଳାକାରମାନେ ବର୍ତ୍ତମାନ ପେଣ୍ଟିଂ ରୂପରୁ ବାହାରି ସାରିଲେଣି ଅଲରେଡ଼ି ନାଟକ ଆରମ୍ଭ ହୋଇଯିବ ରାମଜନ୍ମ ନାଟକଟି ଦେଖନ୍ତୁ ଦର୍ଶକ ବନ୍ଧୁ ସାତପଡ଼ା ବଳଭଦ୍ରପୁର ଗ୍ରାମରେ ଚାଲିଛି ନାଟକ ନାଟକ ପରିବେଷଣ ହେବ ଆଜି ରାମଜନ୍ମ ନାଟକ ଆଉ ସେଇ ରାମଜନ୍ମ ନାଟକଟି ମାଆଙ୍କ ପାଖରେ ଆଜି ଆମର ବିରାଜିତ ହେଉଛି ସେ ମା ଦୁର୍ଗତିନାଶିନୀ ମା ମହିଷା ମର୍ଦ୍ଦିନୀଙ୍କ ଆଜି ଆବିର୍ଭାବ ଯେଉଁ ନାଟକଟି ପରିବେଷଣ ହେଉଛି କାହିଁକିନା ଠାକୁରଙ୍କର ଆଜି ଖେଳାଳିଳା ଚାଲିଛି ସେ ମା ଠାକୁରାଣୀ ଦୁର୍ଗତିନାଶିନୀ ମହିଷା ମର୍ଦ୍ଦିନୀ ମା ସେଇ ଦୁର୍ଗା ଦଶଭୁଜା ମା ଆଉ ତାଙ୍କରି ଅବତାରରେ ଆଜି ରାମଜନ୍ମ ନାଟକଟି ଆମର ପରିବେଷଣ ହେବ କଳାକାରମାନେ ଆମର ଗ୍ରୀନ୍ ହଲ୍ ଭିତରେ ପେଣ୍ଟିଂ ହେଉଛନ୍ତି ଏଇ ସାତପଡ଼ା ବଳଭଦ୍ରପୁର ଗ୍ରାମ ଦର୍ଶକମାନଙ୍କର ମାନେ ଏତେ ଭଲ ପାଇବା ଆଗ୍ରହ ବହୁତ ଦର୍ଶକ ତ ଅଛନ୍ତି ନିଶ୍ଚୟ ଦେଖେଇବି ଆପଣମାନଙ୍କୁ ଏବେ ରାମ ଲକ୍ଷ୍ମଣ ସୀତା ମାଆଙ୍କ ପାଖରେ ପ୍ରଣାମ କରି ଷ୍ଟେଜ୍କୁ ଚାଲିଗଲେଣି ଏପଟେ ଦେଖନ୍ତୁ ଆମର ରାମ ଭାଇ ଶ୍ରବଣ କୁମାର ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି ରାମ ଭାଇ ତ ଶ୍ରବଣ କୁମାର ଅଭିନୟ କରୁଛନ୍ତି ଏଇ ନାଟକଟିରେ ଆଉ ଟୁଲିଆ ଭାଇ ତ ଆମର ହନୁମାନ ଯିଏକି ସେ ବ୍ରହ୍ମଚାରୀ ବାଲ ବ୍ରହ୍ମଚାରୀ ଯିଏ ବଜରଙ୍ଗବାଲି ଅବତାର ନେଉଛନ୍ତି ସେ ଟୁଲିଆ ଭାଇ ଆଉ ସିଏ ବି ପ୍ରସ୍ତୁତ ହୋଇସାରିଲେଣି ସିନ୍ କରିବା ପାଇଁ ସେପଟେ ଦୁର୍ଯ୍ୟୋଧନ ଭାଇ ଏଇ ନାଟକରେ ତିନି ପ୍ରକାରର ଅଭିନୟ କରୁଛନ୍ତି ବର୍ତ୍ତମାନ ସିଏ ଦଶରଥ ଜନକ ଅଭିନୟ କରିବେ ପ୍ରଥମରୁ ଜନକ ପରେ ପୁଣି ଅଛି କାଳଘଣ୍ଟ ଅଭିନୟ କରିବେ ଆଗକୁ କମେଡ଼ି କିଙ୍ଗ ତ ଆପଣମାନଙ୍କୁ କମେଡ଼ି ଦେଉଛନ୍ତି କମେଡ଼ି ଅଭିନୟ କରିବେ ଦୁର୍ଯ୍ୟୋଧନ ଭାଇ ବର୍ତ୍ତମାନ ଜାରି ରଖିଛନ୍ତି ପେଣ୍ଟିଂ ତାଙ୍କର ନିଶ୍ଚୟ ଆଗକୁ ତାଙ୍କର ସିନ୍ ଅଛି ସେଥିପାଇଁ ସେ ଆଗକୁ ଜାରି ମାନେ ତୁରନ୍ତ ପେଣ୍ଟିଂ ହୋଇକି ସିନ୍ କରିବା ପାଇଁ ପ୍ରସ୍ତୁତି ହୋଇଗଲାଣି ଏପଟେ ଟୁକୁ ଭାଇ ଆପଣଙ୍କର ପ୍ରିୟ ପେଣ୍ଟର ଯିଏକି ଯାତ୍ରା ଦଳଙ୍କର ଜଣେ ପେଣ୍ଟର ଭାବେ କାମ କରୁଛନ୍ତି ଅଭିନୟ ବି କରୁଛନ୍ତି ଆପଣଙ୍କର ପ୍ରିୟ ଭାଇ ସେ ଟୁକୁ ଭାଇ ଆଉ ସିଏ ତ ପ୍ରଥମରୁ ଦଶରଥ ଅଭିନୟ କରିବେ ତାପରେ ମାରିଚ ଅଭିନୟ କରିବେ ଟୁକୁ ଭାଇ ସେ ତାଙ୍କର ନିତ୍ୟକର୍ମ ସାରି ପୁରା ଷ୍ଟେଜ୍ କରିବା ପାଇଁ ପୁରା ପ୍ରସ୍ତୁତି ଜାରି ରଖିଛନ୍ତି ଆଉ ଏପଟେ ତ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇଥିଲି ସୁକୁଟା ଭାଇ ଆପଣଙ୍କର ପ୍ରିୟ ଭାଇ ଛୋଟ ଭାଇ ଡେଲା ଭାଇ ଆଉ ଚୁଲବୁଲି ଭାଇ ସେଇ ସୁକୁଟା ଭାଇ ସିଏ ବି ଏଥିରେ ସଖୀ ଅଭିନୟରେ ବର୍ତ୍ତମାନ ପ୍ରଥମରୁ ଯିବେ ଆଗକୁ ତାଙ୍କର ବହୁତ ସିନ୍ ଅଛି କମେଡ଼ି ଅଛି ଶତ୍ରୁଘ୍ନ ଅଭିନୟ କରୁଛନ୍ତି ଏ ରାମଚନ୍ଦ୍ର ନାଟକଟିରେ ସମସ୍ତ କଳାକାରମାନେ ବର୍ତ୍ତମାନ ଜାରି ରଖିଛନ୍ତି ପେଣ୍ଟିଂ ନିଶ୍ଚୟ ଆଗକୁ ଦେଖେଇବା କିଏ କିଏ ଅଭିନୟ କରୁଛନ୍ତି ଆପଣମାନେ ତ ଜାଣିଛନ୍ତି ଆମ ନାଟକରେ ସାତପଡ଼ା ବଳଭଦ୍ରପୁର ଗ୍ରାମ ମୁଁ ନିଶ୍ଚୟ ଦେଖାଉଛି ଆପଣମାନଙ୍କୁ ଆଗକୁ ଦର୍ଶକଙ୍କର ମାହୁଲ ତ ଅଛି ଦର୍ଶକ ବହୁତ ବସିଛନ୍ତି ନିଶ୍ଚୟ ଦର୍ଶକଙ୍କୁ ଦେଖିବା ବଳଭଦ୍ରପୁର ଗ୍ରାମ ସେ ପୂଜା କମିଟି ଦେଖନ୍ତୁ ସେଇ ସାତପଡ଼ା ବଳଭଦ୍ରପୁର ଦୁର୍ଗା ପୂଜା କମିଟି ଆଉ
श्रीधर बाबू जे कि आमर रुणीसाई ग्राम जे भाई से आज आम सागरे बहुत खुशी गर्वर कथा कहीं आमको अन्नदान करने अच्छा अन्नदात्री आम आज चार दिन से अन्न भोजन आम पिला प्रस्तुत करके आमको देवे से दुर्योधन भाई श्रीधर भाई आश्चय आप दुर्योधन भाई सान भाई हे श्रीधर भाई श्रीधर भाई आज जो ये आम आसीचे केमी लगुच भल लगुच बहुत खुशी अच्छा चिलिका पाखे बहुत मजा आसी आज तो प्रथम दिन आगे निश्चय जापर आते भल लगुच मजा लगुच आगे देखा टे बुलाबूली हे मजा मस्ती में माहौल कटिज गोटे दर्शक मानक तो भिड़ जमिले आस्ते आस्ते भिड़ जमिले देखिए लाइक शेयर कमेंट सब्सक्राइब करने जमार भूल मनोज भाई यूट्यूब चैनल यात्रा तरह लोणी साई सब्सक्राइब करूँ पाखे बेल आइकन क्लिक करूँ जहाँद्वारा कि आम नुआ नुआ नोटिफिकेशन आपके पहुँची पार एम प्रत्येक ग्रामर वीडियो आपे Oh, no.